ତାହାକି ନିର୍ମଳ ସ୍ୱଚ୍ଛ ପରିବେଶ ତାର, ଗାଁ ଦାଣ୍ଡ ଧୂଳି ନାହିଁ ତାହାର। ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକର ବବେଜଡ଼ା ଗ୍ରାମଟି କଥା ଏଠାରେ ଆମେ କହୁଛୁ। ଯିଏ ଦେଖିଛି ସେ ହିଁ ଜାଣିଛି କେତେ ସ୍ୱଚ୍ଛ। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଆପଣମାନେ ଯେଉଁ ଘରର କାନ୍ଥରେ ବିଭିନ୍ନ ପ୍ରକାରର ପେଣ୍ଟିଂ ଦେଖୁଛନ୍ତି, ସେହି ପେଣ୍ଟିଂ ଆମ ମା ଭଉଣୀମାନଙ୍କର ନିଜ ନିଜ ହାତରେ ତିଆରି ପେଣ୍ଟିଂ ସବୁ। ଆଉ ହଁ, ଏଥିରେ ଯେଉଁ ରଙ୍ଗ କରାଯାଇଛି ସେସବୁ ଜଙ୍ଗଲ ନଦୀ ନାଳରେ ମିଳୁଥିବା ରଙ୍ଗ ସବୁ। ସାନ୍ତାଳୀ ଭାଷାରେ କହିବାକୁ ଗଲେ ସେହି ରଙ୍ଗ ସବୁ ପୁଣ୍ଡ ହାସା, ଝିଙ୍ଗା ହାସା, ନାଡ଼କା ହାସା ଏଣ୍ଡ ଟୁସୁ ହାସା ଇତ୍ୟାଦି। ଆପଣମାନେ ଦେଖିପାରୁଥିବେ ଏଇଟା ତାର ହ୍ୱାଇଟ୍ କଲର୍, ଦେନ୍ ୟେଲୋ କଲର୍, ତାପରେ ବ୍ଲାକ୍ କଲର୍ ସୁରୁ ସୁରୁ କରାଯାଇଛି। ତାର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ବି ଏହିପରି ଭାବରେ ତାର ଚାଲିଛି। ଏପଟ ସାଇଡ଼୍ ବି ଦେଖିପାରୁଥିବେ ଅଧା କମ୍ପ୍ଲିଟ୍ ହୋଇସାରିଛି, ଆଉ ଅଧା ତଳ ଅଂଶ ବାକି ରହିଯାଇଛି। ଆଉ ଦେଖିବା କେମିତି କ'ଣ ସେପଟ ସାଇଡ଼୍କୁ କରାଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଟିକେ ସବସ୍କ୍ରାଇବ୍ ଲାଇକ୍ କରିଦେବେ। ଏପଟ ସାଇଡ଼୍ ବି ରଙ୍ଗ କରାଯାଉଛି, ଦେଖିପାରୁଥିବେ କେତେ ଧୀର ସ୍ଥିର ଭାବରେ ରଙ୍ଗ ସବୁ କରାଯାଇଛି। ଏପଟ ସାଇଡ଼୍ ତାର ଗୋବର ଲିଭା ଚାଲିଛି। ଆଜ୍ଞା, ଏକଥା ଆମେ ଯାହା ଦେଖିଲୁ ବହୁତ ହିଁ ଏଇ ଗ୍ରାମଟି ବହୁତ ସ୍ୱଚ୍ଛ ଲାଗିଲା। ଆପଣମାନେ କେଉଁମାନେ ଦେଖିଛନ୍ତି ଆଉ ଦେଖିନାହାନ୍ତି, ଥରେ ଆସିକି ଦେଖିକି ବୁଲିକି ଯାଆନ୍ତୁ। ଏହି ଗ୍ରାମଟି କେତେ ସ୍ୱଚ୍ଛ ଲାଗେ। ଗାଁ ଦାଣ୍ଡରେ ଗୋଟେ ବି ଜରି ନଥାଏ କି ପାନ ଛେପ ବି ନଥାଏ। ଏହି ସ୍ଥାନରେ ସେଲ୍ଫି ପଏଣ୍ଟ ଭାବରେ ଯେଉଁଦିନ ଶିବରାତ୍ରି ହୁଏ ସେଦିନ ଏଠାରେ ସେଲ୍ଫି ପଏଣ୍ଟ ବା ଲୋକମାନେ ସେଲ୍ଫି ନିଅନ୍ତି। ବର୍ତ୍ତମାନ ପହଞ୍ଚି ନାହିଁ, ତେଣୁକରି ଏଠାରେ ଟ୍ରାକ୍ଟର ମଧ୍ୟ ଛିଡ଼ା ହେଇଛି, କିନ୍ତୁ ସେଇଦିନ ପୁରା ସଫା ଲାଗେ। ଏପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ ବି ରଙ୍ଗ କରାଯାଉଛି। ସେଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଯେ ଆମରି ଭଉଣୀ କରୁଛି। ତ ଏପଟ ସାଇଡ଼୍ ବି ଜଣେ ଭଉଣୀ ତାର ରଙ୍ଗ କରୁଛି ହ୍ୱାଇଟ୍ କଲର୍ର। ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ, ସେପଟ ସାଇଡ଼୍ ଅଧା କମ୍ପ୍ଲିଟ୍ ହୋଇଯାଇଛି। ଉପର ସାଇଡ଼୍ ହ୍ୱାଇଟ୍ କଲର୍, ମଝି ସାଇଡ଼୍ ବି ହୋଇଯାଇଛି। ବର୍ତ୍ତମାନ ତାର ତଳ ଅଂଶ ହିଁ ବାକି ଅଛି। ତଳ ଅଂଶକୁ ମାପଜୋକ କରାଯାଉଛି। ଆଉ ଏପଟ ସାଇଡ଼୍ ଆଉ ଅନ୍ୟ ଏକ ଭଉଣୀ ସେମିତି ପେଣ୍ଟିଂ କରୁଛନ୍ତି। ଏହି ପେଣ୍ଟିଂ ପାଇଁ ନିଜର ଟ୍ୟାଲେଣ୍ଟ ଥିବା ଦରକାର, ମାପଜୋକ କରିପାରୁଥିବା ଦରକାର। ତ ନୂଆ ଯେହେତୁ ଭିଡ଼ିଓଟି ବନାଉଛି, ତେଣୁକରି ଠିକ୍ସେ କହିପାରୁନି। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜ୍ଞା, ଆହାକି ନିର୍ମଳ ସ୍ୱଚ୍ଛ ପରିବେଶ ତାର, ଗାଁ ଦାଣ୍ଡ ଧୂଳି ନାହିଁ ତାହାର। ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକ NH-49 ଠାରୁ ମାତ୍ର 600-700 ମିଟର ପାଖରେ ଅବସ୍ଥିତ ଏହି ବବେଜଡ଼ା ଗ୍ରାମଟି। ଗ୍ରାମ ନାଁ ଯେମିତି ସୁନ୍ଦର, ଗାଁ ପରିବେଶ ମଧ୍ୟ ସେମିତି ସ୍ୱଚ୍ଛ ସୁନ୍ଦର। ଅତି ନିଆରା ଏହି ଗ୍ରାମଟି। ମୋ କହିବା କଥା ହେଲା, ପ୍ରତ୍ୟେକ ଘରର କାନ୍ଥରେ ବିଭିନ୍ନ ଆଦିବାସୀ ପରମ୍ପରା ସମ୍ପ୍ରଦାୟ ଲୋକମାନଙ୍କର ଯେଉଁ କାନ୍ଥରେ ଯେଉଁ ରଙ୍ଗ କରାଯାଇଥାଏ, ନାନା ରଙ୍ଗ, ସେଇ ରଙ୍ଗରେ ଘର ସବୁ
बहुत ही सुंदर देखा जाए। तो आपण थरे आसिकी बुलिकी जातु शिवरात्रि समय रे। आउ भिडियोटी जेहेतु मु नुआ फर्स्ट टाइम करुछि तेणुक ठीक से कही पारुनी। तो कथार मुझे कौन जी भूल भाल कही थाए ताले मते क्षमा करदेवे। आउ हाँ यदि भिडियोटी भल लगे ताहले सब्सक्राइब करेंगे एवं शेयर करेंगे जहाँ फल ए भिडियोटी अधिकांश लोक मानक पाखरे पहुँची पारिबो। जो दिन शिवरात्रि हुए से दिन एठारे विभिन्न प्रोग्राम थाए। सांताली ट्रेडिशनल ढाबुल नाच सहित नाइट ड्रामा मध्य थाए। तो से दिन लोक मानकर भिड़ बहुत ही नियारा कहबाकू गले अति भिड़। से दिन विभिन्न संप्रदायर लोक आसी थांती एही गाँ को देखिबा पई एवं नाच गीत उपभोग करिबा पई। से दिन ढाबुल रे अंशग्रहण करिबा पई काछा पिंधिकी अंशग्रहण करंती आउ सूट रे एलाउ करबे नहीं। तो जहाँ भी हो देखि पारुथिबे एठी येलो कलर केते सुंदर देखा जाउछि। और तार शुरू शुरू देखि पारुथिबे ब्लैक कलर एपट साइड अधा कंप्लीट हो सारी देखि पारुथिबे। एपट साइड कंप्लीट हेनी पहुंची नाही तेणुकरी कंप्लीट हेई नाही। एपट साइड कंप्लीट अधा हेछि। एपट साइड देखि पारुथिबे केते स्वच्छ देखा जाउछि। तळ अंश केते स्वच्छ केते क्लीन। तो एपट साइड भी अधा कंप्लीट हो सारी आपन को मु देखे देउछि। ए जो लोक बसिक यूज में जेटा लिखा है लोक जो देखुछन्ते आपन बसी से जगह रे आवर्जना पका जाए। एपट साइड आपन देखि पारुथिबे अधा कंप्लीट हो सारी अधा बाकी अछि। एटा घरर भीतर साइड एटा घरर भीतर साइड आपन देखि पारुथिबे। मु आपन को भीतर साइड को देखाई देउछि। एटा घरर भीतर साइड देखि पारुथिबे भीतर साइड के केमनी देखा जाउछि। बहुत ही सुंदर देखा जाउछि भीतर साइड मध्य एटा घर। तो शेष रे समस्तंकु मो तरफरु नमस्कार। जय जगन्नाथ। जय श्री राम। वंदे मातरम।